ଅଛନ୍ତି ତ ଆପଣମାନେ କେଉଁ ପ୍ରକାରର ପ୍ରଭୁ ଅଛନ୍ତି ତ ସବୁକିଛି ଅଛନ୍ତି। ଦେଖୁଥିବେ ଏଇ ଆଗକୁ ଦେଖନ୍ତୁ ଏଇଠି ଆପଣମାନଙ୍କର ଡିଜେ ମାନେ ଏଇଠି ଡିଜେ ଚାଲିଲାଣି ମାନେ ପ୍ରଭୁକୁ ଆଣୁଛନ୍ତି ଆଧୁନିକ ଯୁଗରେ ଆଧୁନିକ ପ୍ରକାରର ପ୍ରଭୁକୁ ଅଣାହେଉଛି। ମାନେ ଦେଖୁଥିବେ ସେଠି ଆପଣ କୁଳ କୀର୍ତ୍ତନ ଏଠି ଡିଜେ ଆଉ ଏଠି ଦେଖୁଥିବେ ଝିଅ ବୋହୂ ଆଉ ବୁଢ଼ା ବୁଢ଼ୀମାନଙ୍କର ନାଚଟି ଆପଣମାନେ ଦେଖୁଥିବେ ଏଇ ପ୍ରକାରର ମାନେ ଆମ ଗାଁରେ ଅଷ୍ଟମ ପ୍ରହରୀ ଟାଇମ୍ରେ ଆମ ଘଣ୍ଟ ଯେତେବେଳେ ନଦୀ ପାଖରୁ ଅଣାଯାଏ ଗାଁକୁ ଅଣାଯାଏ ମାନେ ଗାଁ ଭିତର ପଟଟା ମାନେ ଡିଜେରେ ମାନେ ମହକିଛି ମାନେ ଡିଜେ କହିଲା ଆପଣମାନେ ହଲିଯିବ। ଆପଣମାନେ ଦେଖୁଥିବେ ଆପଣମାନଙ୍କୁ ମଜା ଲାଗୁଛି ନାହିଁ ସରି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କଲ୍ କରିଦେବେ। ଆହୁରି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ ଆପଣମାନେ ମଜା ନିଅନ୍ତୁ ଆଉ ଆପଣମାନେ ଆନନ୍ଦ ଉଠାନ୍ତୁ ଆଜିର ମାନେ କୃଷ୍ଣଙ୍କ ନାମରେ ଆପଣମାନେ ଆନନ୍ଦ ଉଠାନ୍ତୁ। ଚାଲନ୍ତୁ ତାହେଲେ ଆପଣମାନେ ଟିକେ ମଜା ନିଅନ୍ତୁ।